ବିରଞ୍ଜନ ୟୁଟ୍ୟୁବ ଚ୍ୟାନେଲ ତରଫରୁ ପୁଣି ଥରେ ସମସ୍ତଙ୍କୁ ନମସ୍କାର। ତ ଆଶା କରୁଛୁ ତ ଆମେ ସମସ୍ତେ ଭଲ ଅଛୁ, ତ ଆପଣମାନେ ମଧ୍ୟ ସମସ୍ତେ ବହୁତ ଭଲ ଅଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ। ତ ଆଜି ମୁଁ କ'ଣ କରୁଛି ଆପଣମାନେ ଥମ୍ବନେଲ ଦେଖି ସମସ୍ତେ ଜାଣିପାରୁଥିବେ ମୁଁ ଆଜି କ'ଣ କରୁଛି। ତ ଆରମ୍ଭରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବୁ ଡିଟେଲ୍ସ ଆହୁରି ଜାଣିପାରିବେ ପୁରା। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏଣ୍ଡ କମେଣ୍ଟ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ସମସ୍ତେ ପାଇପାରିବେ। ତ ଚାଲନ୍ତୁ, ଆଜି ମୋର ବହୁତ କାମ, ତ କ'ଣ ସବୁ କାମ ଚାଲିଛି ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ତ ସମସ୍ତେ ଦେଖିପାରୁଥିବେ ସମସ୍ତେ ମୁଁ ଏଠି କାମ କରୁଛି, ବର୍ତ୍ତମାନ ଷ୍ଟାର୍ଟ ହେଲାଣି ମୋର କାମ। ବହୁତ ଆଣ୍ଠୁ ହେଇଛି ବହୁତ ଦିନ ହେଲାଣି, ତ ସେଇଥିପାଇଁ ଟିକେ ଲେଟ୍ ହେଉଛି କାମ କରିବାର। ୟାକୁ ଠିଆ କରିକି ରଖିଥାଉ କାହିଁକି ନା ଆହୁରି ଏପଟେ ଓଲଟେଇକି ରଖିଲେ ଏପଟେ ଖରା ବାଜିଲେ ଏପଟେ ଶୁଖିବ, ତ ଠିକ ସେ ଆଜି କରା ବି ନାହିଁ। ଏଇଟା ଆମ ଘର ପାଇଁ ଇଟା କାମ, ତ ଏଇଟା ଆମ ନିଜ ଘର ପାଇଁ କରାହଉଛି, ତ ଘର କାମ ଚାଲିବ ତେଣୁ ଇଟା ଆଗ କରାହଉଛି, ତାପରେ ଘର କାମ ଚାଲିବ। ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ଆସିଥିବେ ତାହେଲେ ସେୟାର କରନ୍ତୁ, ବହୁତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ବାବା ମୁଁ କାଣା କରିବି। Thank you.
ଏତିକି ରହୁଛି ତ ନେକ୍ସଟ ପୁଣି ଭିଡ଼ିଓରେ ଦେଖା ହେବା ବାଏ ବାଏ।